ପରୀ ଆଉ ମୁନି ନାମରେ ଦୁଇଜଣ ପକ୍ଷୀ ରହୁଥିଲେ। ଦୁଇଜଣ ଭିତରେ ପରୀ ଟିକେ ଗୋରା ଥିଲା ଏବଂ କୁନି ଟିକେ କଳା ଥିଲା। ସେମାନେ ବହୁତ ବଡ଼ ହୋଇଯାଇଥିଲେ। ସେମାନଙ୍କର ବାହାଘର ପ୍ରସ୍ତାବ ପାଇ ସେମାନଙ୍କ ମା ଆସି ପହଞ୍ଚି ସେମାନଙ୍କୁ କହିଲେ, ଆରେ ପରୀ ଆଉ ମୁନି, ଗୋଟେ କଥା ଜାଣିଛ? ଆଜି ତମମାନଙ୍କ ପାଇଁ ଗୋଟେ ପୁଅ ଦେଖିବାକୁ ଆସିବ। ପରୀ ପାଇଁ ହିଁ ଦେଖିବାକୁ ଆସିବ। ପରୀ, ତୁ ଜଲ୍ଦି ଯାଇକି ବାହାରି ପଡ଼ିବୁ। ଭଲ କପଡ଼ା, ଚଡ଼ି ଏସବୁ ଲଗେଇକି ବାହାରି ପଡ଼ିବୁ। ମା, ପରୀ ଦିଦି ପାଇଁ ଦେଖିବାକୁ ଆସିବ। କ'ଣ ମୋ ପାଇଁ ଦେଖିବା ପାଇଁ କେହି ଆସିବେ ନାହିଁ? ନାଇଁ, ତୋ ପାଇଁ କେହି ଆସିବେ ନାହିଁ। ତୁ ଏତେ ଯେ କଳା, ତତେ କେହି ଦେଖିବେ ନାହିଁ। ଯିଏ ବି ଦେଖିବାକୁ ଆସିବେ ସିଏ ଶୀଘ୍ର ହିଁ ତାଙ୍କ ଘରକୁ ପଳେଇଯିବେ। ମା, ତମେ ଏମିତି କାହିଁକି କହୁଛ? ମୁଁ ବି ତମ ଝିଅ। ତମେ କ'ଣ ଏମିତି କହିଲେ ମତେ କ'ଣ ଭଲ ଲାଗିବ? ତତେ ଭଲ ଲାଗୁ କି ନ ଲାଗୁ, ଯେଟା ସତ ମୁଁ ସେଇଟା ହିଁ କହିଲି। ସେସବୁ ଛାଡ଼। ପରୀ, ତୁ ଜଲ୍ଦି ଯା, ତ ବହୁତ ସୁନ୍ଦର ଭାବରେ ବାହାରିକି ଚାଲି ଆସ। ହଉ ମା, ମୁଁ ଜଲ୍ଦି ଯାଇକି ବାହାରି ଆସୁଛି। ହେ ପ୍ରଭୁ, ତମେ କାହିଁକି ମୋତେ ଏତେ କଳା କଲ? ମୋ ନିଜ ମା ହିଁ ମୋତେ କହୁଛି ମୁଁ କଳା। ହେ ପ୍ରଭୁ, ମୁଁ କ'ଣ ସମାଜ ଆଗରେ କେବେ ବି ମୁହଁ ଟେକି ଚାଲିପାରିବିନି? ଏହି କଥା ସବୁ ସୀମା ଭାବି ନିଜ ମନକୁ କଷ୍ଟ ଦେଇ ସିଏ ସେଠାରୁ ଚାଲିଗଲା। କିଛି ସମୟ ଗଲା ପରେ କାଉ ଆଉ ତା ବାପା ମା ସମସ୍ତେ ମିଶି ପରୀକୁ ଦେଖିବା ପାଇଁ ପହଞ୍ଚିଗଲେ। ଆସନ୍ତୁ, ଏଇଠି ଆସି ବସନ୍ତୁ। ପରୀ ବାହାରୁଛି, ସେ ଆସିଲା ପରେ ଆପଣମାନେ ତାଙ୍କୁ ଦେଖିବେ। ହଉ ଠିକ୍ ଅଛି, ତୁମେ ଏତେ ଚିନ୍ତା ହେବା ଦରକାର ନାହିଁ। ହଉ, ମୋତେ କହିଲ ଏ ଝିଅଟା କିଏ? ଏ ଝିଅଟା ବହୁତ ମନ ଦୁଃଖ କରି ବସିଛି। ଏ ଝିଅଟା କିଏ ମୋତେ ଟିକେ କହିଲ? ଆରେ ନାଇଁ, ସିଏ ହଉଛି ମୋର ସାନ ଝିଅଟି। କ'ଣ ହେଲା? ଆଚ୍ଛା, ଇଏ ତମ ସାନ ଝିଅ। ତମ ସାନ ଝିଅ କିଛି କଥାବାର୍ତ୍ତା ହଉନାହିଁ, ମନଟା ଦୁଃଖ କରିକି ବସିଛି। ତାର କ'ଣ ହେଇଛି କି? ନାଇଁ, ତାର କିଛି ହେଇନାହିଁ। ତାକୁ ଟିକେ ତା ଦେହ ଜ୍ୱର ହେଇଛି ନା, ସେଥିପାଇଁ ସେ ମନ ଦୁଃଖ କରି ବସିଛି। ନା କ'ଣ କହୁଛୁ ଝିଅ? ହଁ ମଉସା, ସେମିତି କିଛି କଥା ନାହିଁ। ମୋତେ ଟିକେ ଜ୍ୱର ହେଇଛି, ସେଥିପାଇଁ ମୁଁ ଟିକେ ମନ ଦୁଃଖ କରି ବସିଛି। ଏଇ ଦେଖୁନ, ମୋ ଦିଦି ସେପଟ ଆସି ପହଞ୍ଚିଗଲାଣି। ପରୀ ଆସି ସମସ୍ତଙ୍କୁ ଚାହା ଖାଇବା ପାଇଁ ଦେଲା। ତାପରେ ପକୋଡ଼ା ସମସ୍ତେ ଖାଇସାରିଲା ପରେ, ସମୁଦି, ତମ ପରୀ ଝିଅଟି ମୋତେ ବହୁତ ଭଲ ଲାଗିଲା। ତମ ପରୀ ଝିଅଟିକୁ ମୁଁ ମୋ ଘରର ବୋହୂ କରିବି। ନା କ'ଣ କହୁଛୁ ଛୁଆ? ତତେ ପସନ୍ଦ ଆସିଛି ତ? ବାପା, ମୋତେ ପସନ୍ଦ ଆସିଛି, କିନ୍ତୁ ପରୀକୁ ନୁହେଁ। ମୋତେ ସୀମାକୁ ବହୁତ ପସନ୍ଦ ଆସି। ମାନେ, ମୁଁ କିଛି ବୁଝିପାରିନି ଛୁଆ। ତତେ ପରୀକୁ ପସନ୍ଦ ନ ଆସିବାକୁ ସୀମାକୁ ପସନ୍ଦ ହେଇଛି କାହିଁକି? ଏମିତି କ'ଣ? ଦେଖ ବାପା, ପରୀ ସବୁଠାରୁ ଗୋରା ହୋଇଥାଏ କାହିଁକି, କିନ୍ତୁ ସୀମା ଯେତେ କଳା ହେଲେ ତା ହୃଦୟ ସବୁଠାରୁ ସଫା। ମୋତେ ସେଥିପାଇଁ ସୀମାକୁ ବହୁତ ପସନ୍ଦ ଲାଗୁଛି। ହଉ ଛୁଆ, ତୋର ଖୁସିରେ ମୋର ଖୁସି। ସମୁଦି, ଏବେ କ'ଣ କହୁଛ? ତମର ପରୀକୁ ନୁହେଁ, ତମର ସୀମାକୁ ଆମ ଘର ମୁଁ ବୋହୂ କରିବା ପାଇଁ ଚାହୁଁଛି। ତେବେ ଆଉ ସମୟକୁ ବିଳମ୍ବ କାହିଁକି କରିବା? କାଲି ବାହାଘର ଆରମ୍ଭ କରିବା। ନା କ'ଣ କହୁଛ?